ସମସ୍ତଙ୍କୁ ବଣିକ ଚ୍ୟାନେଲ ତରଫରୁ ସ୍ୱାଗତମ ଆଉ ବହୁତ ହି ବଢିଆ ନୋଟିଫିକେସନ ଆସିଯାଇଛି ସେଲର ସମସ୍ତେ ଏଇ କୋଉଠି ନା କୋଉଠି ଏଇ ନୋଟିଫିକେସନ ଏଇ ସବୁ ମହାରତ୍ନ ମିନିରତ୍ନ କମ୍ପାନୀର ନୋଟିଫିକେସନ ପାଇଁ ୱେଟ କରିଥାନ୍ତି ବହୁତ ଜଣ ଆସ୍ପିରାଣ୍ଟ ସୋ ହିୟର ଇଟ୍ ଇଜ୍ ଦ ଲାର୍ଜେଷ୍ଟ ଷ୍ଟିଲ ମେକର ୱି କ୍ୟାନ୍ ସେ ସେଲ ଷ୍ଟିଲ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଷ୍ଟିଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି ଯୋଉଟାକି 2024ର ବହୁତ ଗୁଡ଼ାଏ ପୋଷ୍ଟର ସେମାନେ ନୋଟିଫିକେସନ ଜାରି କରିଛନ୍ତି ରିକ୍ରୁଟମେଣ୍ଟ ପାଇଁ ଦେଖିବା ଆର ସମସ୍ତ ଡିଟେଲ୍ସ ଟୋଟାଲ ନମ୍ବର ଅଫ୍ ପୋଷ୍ଟ ଦେଖି ଦିଅନ୍ତୁ 314 ପୋଷ୍ଟ ଆର୍ ଦେୟର ଅଫ୍ ଭାରିୟସ୍ କ୍ୟାଟେଗରିଜ ନେକ୍ସଟ ସ୍ଲାଇଡ୍ରେ ଦେଖିବା ଏମାନେ ତାଙ୍କର ଡେଟ୍ ଅଫ୍ ଆପ୍ଲାଇଂ ସବମିସନ ଡେଟ୍ ଯୋଉଟା ଦିଆଯାଇଛି ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ ସମସ୍ତେ ମନେ ରଖିବା ଦରକାର ଆସ୍ପିରାଣ୍ଟସ୍ 26 ଫେବୃଆରୀରୁ ସେମାନଙ୍କର ଷ୍ଟାର୍ଟିଂ ଅନଲାଇନ୍ ଆପ୍ଲିକେସନ ଷ୍ଟାର୍ଟ ହେଉଛି ଏଇ ଡେଟ୍ରୁ ଆଉ କ୍ଲୋଜିଂ ଡେଟ୍ ଅଛି ମାର୍ଚ୍ଚ 18 ପିଲାମାନେ ମୁଁ ଏଇଠି କହିବି କି କେହି ବି ଶେଷ ଡେଟ୍ ପର୍ଯ୍ୟନ୍ତ ୱେଟ୍ ନ କରିବା ପାଇଁ ଏମାନେ ଜେନେରାଲି ଡେଟ୍ ଏକ୍ସଟେଣ୍ଡ କରନ୍ତି ନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସପୋଜ କୌଣସି ମାନେ ସ୍ଲୋ ମିଳୁଛି ୱେବସାଇଟ୍ରେ ତାହେଲେ ଡେଟ୍ ଏକ୍ସଟେଣ୍ଡ ହେବାର ବହୁତ ନଜର ଅଛି କିନ୍ତୁ ଏସବୁ କମ୍ପାନୀଜ ମାନେ ଯୋଉମାନେ ରହିଲେ କିମ୍ବା IBPS ହେଇଗଲା କିମ୍ବା ଯେକୌଣସି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ହେଇଗଲେ RBI ହେଇଗଲେ ଏମାନେ ଯୋଉମାନେ ରହିଲେ ସେମାନେ ତାଙ୍କର ଡେଟ୍ ଜେନେରାଲି ଏକ୍ସଟେଣ୍ଡ କରନ୍ତିନି ସୋ ମାଇ ରେକମେଣ୍ଡେସନ ଇଜ୍ ଏଇ ଡେଟ୍କୁ ମନେ ରଖିବେ ଆଉ ସମାନ ଏଇ ଡେଟ୍ରେ ଯଦି ଆପଣ ଇଲିଜିବଲ ଅଛନ୍ତି ତାହେଲେ ଏଇ ଡେଟ୍ରେ ଆପ୍ଲାଏ କରିବା ଷ୍ଟାର୍ଟ କରିବେ ରାଇଟ୍ ସୋ ନେକ୍ସଟ ସ୍ଲାଇଡ୍ରେ ଆମେ ଦେଖିବା ସେମାନେ ଆକ୍ଚୁଆଲରେ କ'ଣ ବେନିଫିଟ୍ ଅଛି ଏଥିରେ ସମସ୍ତେ ସାଲାରୀ ବହୁତ ଇମ୍ପୋର୍ଟାନ୍ସ ରଖେ ଆଟଲିଷ୍ଟ ପିଲା ମୋଟିଭେଟ୍ ରହିବ ସେ ରିକ୍ରୁଟମେଣ୍ଟ ପାଇଁ ସେ ଆପ୍ଲାଏ କରିବ କି ନାହିଁ ଏସବୁ କୋଉଠି ନା କୋଉଠି ଇମ୍ପୋର୍ଟାନ୍ସ ରଖେ ସୋ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ୍ ଦ ଏବଭ୍ ପୋଷ୍ଟ ୱିଲ୍ ବି ରିକ୍ୱାର୍ଡ ଟୁ ଅଣ୍ଡର ଦେଖିଦିଅନ୍ତୁ ଆମେ ହାଇଲାଇଟ୍ କରିଯିବା କନସୋଲିଡେଟେଡ୍ ପେ ଅଫ୍ ₹16,100 ଫର୍ 1 ଇୟର୍ ଏଇଟା ଯୋଉ ସମୟରେ ଟ୍ରେନିଂ ଚାଲିବ ତାପରେ ପୁଣି ଆହୁରି ଗୋଟେ ବର୍ଷ ସେମାନେ ଟ୍ରେନିଂ ରଖିଛନ୍ତି ଯୋଉଥିରେ ଷ୍ଟାଇପେଣ୍ଡ ମିଳିବ କନସୋଲିଡେଟେଡ୍ 18,300 ସେକେଣ୍ଡ ଇୟର ଆଉ ସକ୍ସେସଫୁଲ କମ୍ପ୍ଲିସନ ପରେ ଇଏ ଆପଣଙ୍କର ସ୍କେଲ ଅଫ୍ ପେ ଦେଖିପାରିବେ ବହୁତ ହି ସୁନ୍ଦର ପେ ସ୍କେଲ ଏଇଟାକୁ ମୁଁ କହିବି ନିଶ୍ଚିତ ଭାବରେ ଗୋଟେ ୟଙ୍ଗ ଯୋଉମାନେ ଥିବେ ତାଙ୍କ ପାଇଁ ଏଇ ପେ ସ୍କେଲ ବହୁତ ହି ବଢିଆ ରହିବ ଆଗକୁ ତା ସହିତ ଗ୍ରାଚୁଇଟି ଏସବୁ ରହିଛି ପ୍ରୋଭିଡେଣ୍ଟ ଫଣ୍ଡ ଏ ସମସ୍ତେ ଅଛନ୍ତି ଆଉ ହାଉସ ରେଣ୍ଟ ଆଲାଉନ୍ସେସ୍ ଏସବୁ କୋଉଠି ନା କୋଉଠି ଏଇସବୁ କମ୍ପାନୀର ବହୁତ ହି ବଢିଆ ଫିଚର୍ସ ଲାଗେ ମୋତେ କୌଣସି ବ୍ୟାଙ୍କ କୌଣସି ସରକାରୀ ଜବ୍ ଠାରୁ କୌଣସି ମିନିରତ୍ନ ନବରତ୍ନ ମହାରତ୍ନ କମ୍ପାନୀର ରିକ୍ରୁଟମେଣ୍ଟକୁ ଫାଷ୍ଟ ପ୍ରାୟୋରିଟିରେ ସମସ୍ତେ ରଖିବା ପାଇଁ ଦିସ୍ ଇଜ୍ ମାଇ ସଜେସନ୍ ଓନ୍ଲି ରାଇଟ୍ କାହିଁକି ନା ଏଥିରେ ବହୁତ ଏକ୍ସଟ୍ରା ଫିଚର୍ସ ଥାଏ ଏକ୍ସଟ୍ରା ମାନେ ଫ୍ୟାସିଲିଟି ସେମାନେ ପ୍ରୋଭାଇଡ୍ କରନ୍ତି ଯୋଉମାନେ କି ଦେଖନ୍ତୁ ମେଡିକାଲ ଟ୍ରିଟମେଣ୍ଟ ଫର୍ ସେଲ୍ଫ ଆଣ୍ଡ ଫ୍ୟାମିଲି ଏଟ୍ସେଟ୍ରା ଇଏ ବହୁତ ବଡ଼ ଇମ୍ପୋର୍ଟାନ୍ସ ରଖେ ଯେତେବେଳେ ଏଜ୍ ବଢେ ସେ ସମୟରେ ଏସବୁ ଯଦି ଫ୍ରି ଥାଏ ସେ ସମୟରେ କୋଉଠି ନା କୋଉଠି ମାନେ ଖର୍ଚ୍ଚକୁ ମ୍ୟାନେଜ କରାଯାଇପାରିବ ସେ ସମୟରେ ହିଁ କେବଳ ରିଏଲାଇଜ୍ କରାଯାଇପାରିବ କି ଏସବୁ କେତେ ବଢିଆ ସୁବିଧା ସିଟିଜ୍ ଆଟ୍ ମିନିମମ୍ ସ୍କେଲ୍ ଅଫ୍ ପେ ରେଗୁଲେସନ୍ସ ଏସ୍ 3 ଗ୍ରେଡ୍ ୱିଲ୍ ବି ଦିସ୍ ୱାନ୍ 10.4 ଲାକ୍ସ ଏପ୍ରକ୍ସ ପର୍ ଆନମ୍ ତା ମାନେ ଇଏ ସମସ୍ତ ଜିନିଷ ଆମକୁ କୋଉଠି ନା କୋଉଠି ଆମର ଦିମାଗରେ ରଖିବା ଦରକାର ସୋ ଦ୍ୟାଟ୍ କି ପିଲାଟା ମୋଟିଭେଟ୍ ହେଇପାରିବ ସେ ଜବ୍ ପାଇଁ ରାଇଟ୍ ଦିସ୍ ଇଜ୍ ଅଲ୍ ଏବାଉଟ୍ ଏମୁଲମେଣ୍ଟସ୍ ଆଣ୍ଡ ଅଦର ବେନିଫିଟ୍ସ ଅବାଉଟ୍ ନେକ୍ସଟ ୱାନ୍ ଆମେ ଯୋଉ ଜବ୍ କଥା କହୁଥିଲେ ଆମେ ଯୋଉ ରିକ୍ରୁଟମେଣ୍ଟ କଥା କହୁଥିଲେ ସେଇଟା ଥିଲା OCTT ଦ୍ୟାଟ୍ ଇଜ୍ ଅପରେଟର କମ୍ ଟେକ୍ନିସିଆନ୍ ଟ୍ରେନି ଫର୍ 2 ଇୟର୍ସ ଦେନ୍ ଆଫ୍ଟର ରେଗୁଲର ଇଏ ସମସ୍ତ ଯୋଉ ସବୁ ତାଙ୍କର ମାନେ ପ୍ରଡକ୍ସନ ୟୁନିଟ୍ ଅଛନ୍ତି ସେ ସମସ୍ତ ପ୍ରଡକ୍ସନ ୟୁନିଟ୍ର ସେମାନେ ରିକ୍ରୁଟମେଣ୍ଟ ଷ୍ଟାର୍ଟ କରିଛନ୍ତି ଫର୍ ଏକ୍ସାମ୍ପଲ୍ ଏ ସମସ୍ତେ ୱେଷ୍ଟ ବେଙ୍ଗଲର ଝାଡ଼ଖଣ୍ଡ ଛତିଶଗଡ଼ ମହାରାଷ୍ଟ୍ର ୱେଷ୍ଟ ବେଙ୍ଗଲ ଇଭେନ୍ ରାଉରକେଲା ଓଡ଼ିଶା ଏ ସମସ୍ତ ରାଞ୍ଚି ଝାଡ଼ଖଣ୍ଡ ଇଏ ସମସ୍ତ ଏରିଆର ଏ ସମସ୍ତ ଷ୍ଟେଟର ଯୋଉ ସବୁ ପ୍ରଡକ୍ସନ ୟୁନିଟ୍ ଅଛି ସେଲର ସେଇ ସମସ୍ତ ପ୍ରଡକ୍ସନ ୟୁନିଟ୍ର ରିକ୍ରୁଟମେଣ୍ଟ ଷ୍ଟାର୍ଟ ହେଇଛି ତ ଆମେ ଏଇଟା ଷ୍ଟେଟ୍ ୱାଇଜ୍ ଆପ୍ଲାଏ କରିବା ବୋଲି ଭାବିକି ଆସନ୍ତା ସମୟ ମାନେ ଆସନ୍ତା ପ୍ରସେସକୁ ଯିବା ନିଶ୍ଚିତ ଭାବରେ ଭୁଲ ମୋର ପଏଣ୍ଟ ହେଉଛି କି ଏ ସମସ୍ତଙ୍କର ମାନେ
ଯୋଉ ପୋଷ୍ଟ ସବୁ ବାହାରିଛି ସେମାନେ ନିଜ ନିଜର ଏଡୁକେସନାଲ କ୍ୱାଲିଫିକେସନ ଟେକ୍ନିକାଲ ଅଫକୋର୍ସ ଟେକ୍ନିକାଲ ଏଡୁକେସନର ମାନେ କ୍ରାଇଟେରିଆ ଅନୁଯାୟୀ ଆମେ ଆପ୍ଲାଏ କରିବା। ଏବେଠାରୁ ଏଇଟା ଏମିତି ଭାବନ୍ତୁନି ଯେ ବ୍ୟାଙ୍କ ଟାଇପ୍ର ଯେମିତି ଅଲଗା ଷ୍ଟେଟ୍ରେ ସପୋଜ ଅଧିକା ପୋଷ୍ଟ ଅଛି ଆମେ ଆପ୍ଲାଏ କରିଦେବା, ସେଇଟା ଯେହେତୁ ଜେନେରାଲ କାଟେଗୋରିର ଥାଏ ମାନେ ସମସ୍ତଙ୍କ ପାଇଁ ୟୁନିଭର୍ସାଲ ଥାଏ, ଏଇଟା ସେମିତି ନାହିଁ। ଆମେ ଆଗକୁ ଯିବା, ଆମେ ଖାଲି ରଫ୍ ଆଇଡିଆ ନେଲେ କି ଏଇ ଏଇ ସବୁ ଷ୍ଟେଟ୍ରେ ସେମାନଙ୍କର ଭ୍ୟାକେନ୍ସିଜ ସେମାନେ ଦେଇଛନ୍ତି। ନେକ୍ସଟ ସ୍ଲାଇଡ୍ରେ ଦେଖିବା ରିଜର୍ଭେସନ। ଅଫକୋର୍ସ ସରକାରୀ ନିୟମ ଅନୁଯାୟୀ ଯାହା ବି ରିଜର୍ଭେସନ ଅଛି ସେ ସବୁ ପିଲା କୋଉଠି ନା କୋଉଠି ମାନେ ଆଭେଲ କରିପାରିବେ, କିଛି ଅସୁବିଧା ନାହିଁ। ଏସ୍ସି ଏସ୍ଟି ଯେଉଁମାନେ ଅଛନ୍ତି ସେମାନେ 5 ଇୟର୍ସ, ଆଉ ଓବିସି ଯେଉଁମାନେ ଅଛନ୍ତି ସେମାନେ 3 ବର୍ଷର ଏଜ୍ ରିଲାକ୍ସେସନ ପାଇବେ। ଇଏ ଯାହା ସରକାରୀ ନିୟମ ଅଛି ସମସ୍ତଙ୍କ ପାଇଁ। ହଁ ଅଫକୋର୍ସ ତୁମକୁ ସାର୍ଟିଫିକେଟ ପ୍ରୋଭାଇଡ କରିବାକୁ ପଡିବ, ଆଉ ନାହିଁ ତ ଏଇଟା ଫେକ୍ ବୋଲି ମନାଯିବ। ତ ଯେଉଁମାନେ ସମସ୍ତେ ଏକ୍ସାମ ପ୍ରାକ୍ଟିସ କରିବାକୁ ଚାହୁଁଛନ୍ତି କେତେ ଜଣ ଥାନ୍ତି ସେମାନେ ମାନେ ଅଲଗା କାଟେଗୋରିରେ ଆପ୍ଲାଏ କରି ଏକ୍ସାମ ଦିଅନ୍ତି, ଏକ୍ସାମ ପ୍ରାକ୍ଟିସର କ୍ରାଇଟେରିଆ ମୁଁ କହୁଛି ଏମିତି କରନ୍ତି, ବଟ୍ ଏଇଟା ବହୁତ ହି ଭୁଲ କାମ ହବ। ଯଦି ଧରା ପଡ଼ିଲେ ତାହେଲେ ନିଶ୍ଚିତ ଭାବରେ ବ୍ଲାକ୍ ଲିଷ୍ଟେଡ୍ ହବାର ବି ଚାନ୍ସେସ୍ ଥାଏ। ତେଣୁକରି ଏବେ ବହୁତ ପ୍ରକାର ମକ୍ ଟେଷ୍ଟ ବାହାରି ସାରିଲାଣି ଆପଣଙ୍କୁ ପ୍ରାକ୍ଟିସ କରିବା ପାଇଁ, ଏସବୁ କାମ କରି ପ୍ରାକ୍ଟିସ କରିବାଟା ଠିକ୍ ନୁହେଁ ବୋଲି ମୋର ସଜେସନ୍ ରହିବ। ସୋ ଏଇ ପେଜ୍ରୁ ଆମେ ଦେଖିଲେ କି ଆମର ରିଜର୍ଭେସନ ବି ଏଇଥିରେ ଅଛି ନିଶ୍ଚିନ୍ତ ଭାବରେ, ଯେହେତୁ ଏଇଟା ସରକାରୀ କମ୍ପାନୀ ଅଛି ରିଜର୍ଭେସନ ବି ରଖାଯାଇଛି। ଇଏ ସବୁ ଥିଲା ପୋଷ୍ଟ ଆଉ ଡିସିପ୍ଲିନ୍ସ। ଦେଖନ୍ତୁ ଓସିଟି ମେଟାଲର୍ଜି ଟ୍ରେନିଂ ଏଜ୍ କ୍ରାଇଟେରିଆ 18ରୁ 28 ବର୍ଷ ପର୍ଯ୍ୟନ୍ତ, ତାପରେ 3 ବର୍ଷ ଫୁଲ୍ ଟାଇମ୍ ଡିପ୍ଲୋମା। ଇଏ ସମସ୍ତ ମାନେ ତାଙ୍କର କ୍ୱାଲିଫିକେସନ, ମୁଁ ସେଇ କଥା କହୁଥିଲି ଯୋଉ ପୋଷ୍ଟ ଯୋଉଠି ବାହାରିଛି ତା ପାଇଁ ନିଶ୍ଚିତ ଭାବରେ ଏଡୁକେସନ କ୍ୱାଲିଫିକେସନ ଅଲଗା ଅଲଗା ରହିଛି। ସେଇଟା ଆମେ ପ୍ରତ୍ୟେକ ପୋଷ୍ଟ ଯୋଉମାନେ ଯୋଉ ଟ୍ରେଡ୍ର ଅଛନ୍ତି, ଯିଏ ଇଲେକ୍ଟ୍ରିକାଲର ଅଛି ସେ ଭଲସେ ପଢିକି ଦେଖୁ କି ତାର ଏସବୁ ବ୍ରାଞ୍ଚେସ ପାଇଁ ସେ ଇଲିଜିବଲ କି ନାହିଁ, ଏଇ ଏଜ୍ ଭିତରେ ସେ ଆସୁଛି ନା ନାହିଁ, ଇଏ ସମସ୍ତ ଜିନିଷ ତଦାରଖ କଲା ପରେ ଆପ୍ଲାଏ କରିବା ଉଚିତ। ଏବେ ମିନିମମ କ୍ୱାଲିଫିକେସନ କ'ଣ ଅଛି, 50% ଅଫ୍ ଅନରିଜର୍ଭ ପୋଷ୍ଟ ଆଣ୍ଡ ଫର ଓବିସି ଆଣ୍ଡ 40% ପୋଷ୍ଟ ଫର ରିଜର୍ଭ ଏସ୍ସି ଏସ୍ଟି ପିଡବ୍ଲୁଡି ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ସ, ଏମାନେ ଅଛନ୍ତି ଯୋଉମାନେ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ସ ଅଛନ୍ତି। ନେକ୍ସଟ ପେଜ୍ରେ ଦେଖିବା ଆମେ କ'ଣ ଦିଆଯାଇଛି, ଇଏ ସେଇ ପୋଷ୍ଟ ମାନଙ୍କୁ ଏଇଟା ଗୋଟେ PDFଟା ଅଛି, ଆମେ କେବଳ ଆୱାରନେସ୍ ଦେବା ପାଇଁ ଆପଣଙ୍କୁ PDFଟା ଜଣେଇଛୁ, ଆର୍ ପୁରା ଡିଟେଲ୍ସ ଆପଣ ପଢିପାରିବେ। ଓସିଟି ଓସିଟି ଟ୍ରେନିଂ କମ୍ପ୍ୟୁଟର ଆଇଟି ଇଲେକ୍ଟ୍ରୋନିକ୍ସ ଏ ସମସ୍ତ ବ୍ରାଞ୍ଚେସର ପିଲାମାନେ ଆପ୍ଲାଏ କରିପାରିବେ। ତ ପ୍ରତ୍ୟେକ ଥର ମୁଁ ଏହା ସଜେଷ୍ଟ କରିବି ଭଲସେ ଏଇଟାକୁ ପଢିବେ, ଯୋଉ ଯୋଉ ମାନେ ଯୋଉ କ୍ରାଇଟେରିଆରେ କ୍ୱାଲିଫାଏ କରୁଛନ୍ତି ସେଇ ହିସାବରେ ସେମାନେ ଆପ୍ଲାଏ କରିବେ। ନେକ୍ସଟ ପେଜ୍ରେ ଦେଖିବା କ'ଣ ଦିଆଯାଇଛି, ଇଲିଜିବିଲିଟି। ଏଇ ଏଇ ପେଜ୍ରେ ଆମକୁ କିଛି ନୂଆ ଶିଖିବାକୁ ମିଳିଲା, ମୁଁ ଦେଖିଛି ଏଥିରେ 100 ଅବଜେକ୍ଟିଭ ଟାଇପ୍ ଅଫ୍ କ୍ୱେଶ୍ଚିନ୍, CBT ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ କ୍ୱେଶ୍ଚିନ୍ ହବ, ହିନ୍ଦୀ ଇଂଲିଶ ଭର୍ଜନ୍ରେ ଥିବେ, ଆଉ 100 କ୍ୱେଶ୍ଚିନ୍ସ ଅବଜେକ୍ଟିଭ ଟାଇପ୍ ରହିବେ, ଟୋଟାଲ ଟାଇମ୍ ହେଲା 90 ମିନିଟ୍ସ। ଯୋଉମାନେ ବି କୌଣସି ସାଧାରଣ କମ୍ପିଟେଟିଭ ଏକ୍ସାମ୍ସ ବି ପ୍ରିପେୟାର କରୁଛନ୍ତି ସେମାନେ ବି ଏଇ ଏକ୍ସାମ୍ ପାଇଁ ମାନେ ନିଶ୍ଚିତ ଭାବରେ ଅପ୍ଟିମିଷ୍ଟିକ ରହିବା ଉଚିତ। ଡୋମେନ୍ ନଲେଜ ମାନେ ତାଙ୍କର ଯଦି ଇଲେକ୍ଟ୍ରୋନିକ୍ସ ଅଛି ତାହେଲେ ସେଇ ରିଲେଟେଡ୍ ସେମାନେ 50 ମାର୍କର ଏକ୍ସାମ୍ ଦେବେ, ତା ସହିତ 50 ମାର୍କର ମାନେ 50 ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଆର୍ ଆପ୍ଟିଟ୍ୟୁଡ୍ ଟେଷ୍ଟ। ଆଇ କ୍ୟାନ୍ ଗେସ୍ ଆପ୍ଟିଟ୍ୟୁଡ୍ ଟେଷ୍ଟରେ ଆପଣଙ୍କୁ ରିଜନିଂ ଆଉ ମ୍ୟାଥ୍ସର କ୍ୱେଶ୍ଚିନ୍ ମିଳିବ, ଅଦରୱାଇଜ୍ ଓନ୍ଲି ମ୍ୟାଥ୍ସ ଥିବେ। ତ ନିଶ୍ଚିତ ଭାବରେ ଏସବୁ ସବଜେକ୍ଟରେ ଆପଣଙ୍କର ଗ୍ରିପ୍ ବଢ଼ିବା ଦରକାର। ଜେନେରାଲ SSC ପାଇଁ ଯୋଉ ସବୁ ସବଜେକ୍ଟ ଅଛି ମ୍ୟାଥମେଟିକ୍ସରେ ଯୋଉ ସବୁ ଟପିକ୍ସ ଅଛନ୍ତି ସେଇ ସବୁ ଟପିକ୍ସରେ ଆପଣଙ୍କୁ ଭରପୁର ଆଇଡିଆ ଥିବା ଦରକାର। ଦ ମିନିମମ କ୍ୱାଲିଫାଇ ମାର୍କସ ଇନ୍ CBT ୱିଲ୍ ଡିଟରମିନ୍ ବେସ୍ଡ ଅନ୍ 50% ସ୍କୋର ଅଣ୍ଡର ରିଜର୍ଭ EWS ପୋଷ୍ଟ 40% ଫୋର। ଦେଖନ୍ତୁ ଇଏ ଯାହା ବି ଲେଖା ହେଇଛି ଆମେ ଆକୁ ପରେ ଜାଣିବା, ପ୍ରଥମ କଥା ହେଲା ଏଇଆ ଯେ ଆମେ ଯଦି 100 ମାର୍କସର ଏକ୍ସାମ ଦଉଛେ ତାହେଲେ ମନେ ରଖନ୍ତୁ ଏଇଥିରେ ନିଶ୍ଚିନ୍ତ ଭାବରେ ଏଠି ସବୁ ସିଲେକ୍ସନ କେତେ ବେସିସ୍ରେ ହବ କୋଉ ରେସିଓରେ ହବ ସେ କଥା ଲେଖାଯାଇଛି। ମୋର କହିବା କଥା କି ସେଇ ପିଲାମାନେ ନିଶ୍ଚିତ ଭାବରେ ଯୋଉ ସବୁ କ୍ୱେଶ୍ଚିନ୍ରେ ଆମେ କହୁଛେ କି ସପୋଜ 100 କ୍ୱେଶ୍ଚିନ୍ସ ଅଛି, ତ ମୋର କହିବା କଥା କି ଯଦି ସମସ୍ତେ ଗୋଟେ ଜେନେରାଲ କାଟେଗୋରିର ପିଲାର କଟ୍ ଅଫ୍କୁ ଟାର୍ଗେଟ୍ କରି ପଢିବେ ତାହେଲେ ଏକ୍ସାମ୍ଟା କୋଉଠି ନା କୋଉଠି ସହଜ ହୁଏ। ଦିସ୍ ଇଜ୍ ମାଇ ଅବଜରଭେସନ ଅର୍ ଭିୟୁଜ୍ ଅର୍ ନଲେଜ୍ ଓନ୍ଲି, ତା ମାନେ ମୁଁ କହିବି 90% 90+% ର ଆକ୍ୟୁରେସି ମେଣ୍ଟେନ୍ ହବା ଦରକାର, ତା ସହିତ 70%ର ଆଟେମ୍ପ୍ଟ ହବା ଦରକାର। ଆଟେମ୍ପ୍ଟ 70% ଅତି କମ୍ରେ, ଆଉ 90%ର ଆକ୍ୟୁରେସି ମେଣ୍ଟେନ୍ ହବା ଦରକାର।
जदि एई दीटा सब्जेक्ट अच्छी पिले ताले मु कोई भी निश्चित भाबरे 100% एक्यूरेसी मेंटेन हेई पारिबो आउ करिबा उचित भी जदि इतरे कोनसी लिटरेचर थांता किंबा आमे करंट अफेयर्स कोई थांता इंग्लिश कोई थांता जदि ऐड हिची ताले इट्स क्वाइट डिफिकल्ट टू मेंटेन 100% एक्यूरेसी सो एटलीस्ट 90% एक्यूरेसी मेंटेन नहले एग्जाम रे क्रैक करिबा मुश्किल हो सेति पई एटा कोटी ना कोटी मने रखितिबे कैलकुलेशन जोटा मु आपनकु कहिबि बाकी कथा जहां सब दिया जाए छी से कथा बहुत इंपोर्टेंट नुहे एइत पे इंपोर्टेंट नुहे कि मोते दिया गला 100टा क्वेश्चन मु आदरे बेस्ट देबी एइटा हला इंपोर्टेंट बाकी केते रेशियो रे से माने माने क्वालिफाई करे बे पिलांकू कोन एलिजिबिलिटी अछि ए सब जिंसो मोते लागे कि पिलांकू कोटी ना कोटी कंफ्यूजन क्रिएट करे कि मोते सबटु बेस्ट एफर्ट दबाकू पड़ियो ओवरऑल कहानी ठीक अछि नेक्स्ट पेज रे हमको कोन दिया जाए छी फिजिकल स्टैंडर्ड भी दिया जाइछ फिजिकल एजुकेशन माने फिजिकल क्राइटेरिया फिजिकल फिटनेस भी दरकार हाइट एतिक हेतिबा दरकार फीमेल मान कर एतिक हेतिबा दरकार वेट देखंतु दिया जाइछ चेस्ट मेजरमेंट भी दिया जाइछ डिस्टेंस विजन ए सब माने बिना ग्लास रे एतिक 6/12 विद और विदाउट ग्लासेस डिस्टेंस विजन रहिबा दरकार नियर विजन ए सब जक दिया जाइछ त माने एटा निश्चित हबरे एग्जाम रिटर्न क्वालिफाई करिबा परर अवस्था एटा छ सो लेट्स टेक चैलेंज फॉर रिटर्न टेस्ट देन आफ्टर दिस इज फिजिकल स्टैंडर्ड सो इट्स ऑफ कोर्स लेटर एट प्लान एबे आपन को चैलेंज ए रहबो जे जो सब सब्जेक्ट आमे सब कथा हेले रीजनिंग मैथ्स स्पेसिफिकली मैथ्स तार समस्त एसएससी रे थिबा टॉपिक्स को आमे भलो भाबरे पढिबा आउ रियलाइज करियो प्रैक्टिस करिके जेमति भी हो तार पॉइंट गुडा को क्लियर करिबा दरकार सबु सब्जेक्ट रो नॉलेज रहिबा दरकार जो सब टॉपिक मैथमेटिक्स अंडर रे जाइछि एप्लीकेशन प्रोसेसिंग फी इज 500 रुपीस एंड फॉर एससी एसटी एंड पीडब्ल्यूडी ईएसएम डिपार्टमेंटल कैंडिडेट्स ओदि अछन्ति समान पॉइंट 200 रुपीस एटा को नेट रे माने ऑनलाइन अप्लाई करिवे सेति पई ऑनलाइन रे पेमेंट करिवार समस्त मोड इथरे दिया जाइछि जदियो यूपीआई मते इथरे जणा पुनी यूपीआई नाही सेति पई आपन पके नेट बैंकिंग क्रेडिट कार्ड किबा डेबिट कार्ड रहिबा दरकार कैंडिडेट्स विल हैव टू बियर बैंक चार्जेस इफ एनी जदि आ संगे कोनोसी बैंक चार्जेस अछि ताले भी आपन को बियर करिया को पड़ियो फी वंस पेड विल नॉट बी रिफंडेबल एट एनी सर्कमस्टेंसेस समस्त जिंस मु आपन को बतई सारिछि एबे सबुटर इंपोर्टेंट है या जे एही सब्जेक्ट पा एही रिक्रूटमेंट पा जो सब्जेक्ट इंपोर्टेंट ता ऊपर फोकस करबा दरकार आ जदि आपन को एलिजिबिलिटी क्राइटेरिया अछि निश्चित भाबर अप्लाई करबा दरकार ए टाइप रो रिक्रूटमेंट को केबे भी हाथ छोड़ा करबा उचित नहि यही सब इनफर्मेशन आम बाणी तरफ आपको जनइलु जदि किसी फर्दर जानियार अच्छी ताले कमेंट रे निश्चित लिखिए धन्यवाद आपको।